ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ଦେଖନ୍ତୁ, ଆମର ମାଣବସା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ନୂଆ ଧାନରେ ପେଣ୍ଡା ବନାଯାଉଛି। ଆମ ଦେଇ, ଆମ ମାମା ବନାଉଛନ୍ତି। ଏପଟେ ଗେଲନ ମା, ଗୁଗୁଲୁ ମା ଖେଳୁଛନ୍ତି। ଆପଣଙ୍କର ଦେଖନ୍ତୁ, ପେଣ୍ଡା, ନୂଆ ଧାନରେ ପେଣ୍ଡା, ମାଆଙ୍କ ପାଇଁ ହାର ସବୁ ଆମର ନୂଆ ଧାନରେ ବନା ହେବ। ଆପଣମାନଙ୍କର ଏମିତିକା ମାଣ ବସାନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମ୍ବ ଡାଳ, ଅଁଳା ଡାଳ, ଇନ୍ଦ୍ରମାରିସ ଫୁଲ, ଦୁବ ବରକୋଳି ପତ୍ର, ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସିଜୁପତ୍ର ସବୁକିଛି ଆଣି ଆମର ରେଡ଼ି କରିଦେଲୁଣି, କାହିଁକିନା ରାତି ଭୋରୁ 4ଟାରୁ ମାଣ ବସା ହେବ। ସେଥିପାଇଁ ସବୁ ଆମର ରେଡ଼ି କରିଦେଇଛୁ। ଏପଟରେ ପଦ୍ମ ଫୁଲ, ନୂଆ ଧାନରେ ବତୁରା ଯାଇଥିବା ଅରୁଆ ଚାଉଳରେ ଆମର ଝୋଟି ଦିଆହେବ। ସେଥିପାଇଁ ବତୁରା ସରିଲାଣି ଅରୁଆ ଚାଉଳ। ରହିଲି, ଜୟ ଶ୍ରୀରାମ। ହାଇ ସାଙ୍ଗମାନେ, ଜୟ ଶ୍ରୀରାମ। ଦେଖନ୍ତୁ, ଆମର ମାଣବସା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ନୂଆ ଧାନରେ ପେଣ୍ଡା ବନାଯାଉଛି। ଆମ ଦେଇ, ଆମ ମାମା ବନାଉଛନ୍ତି। ଏପଟେ ଗେଲନ ମା, ଗୁଗୁଲୁ ମା ଖେଳୁଛନ୍ତି। ଆପଣଙ୍କର ଦେଖନ୍ତୁ, ପେଣ୍ଡା, ନୂଆ ଧାନରେ ପେଣ୍ଡା, ମାଆଙ୍କ ପାଇଁ ହାର ସବୁ ଆମର ନୂଆ ଧାନରେ ବନା ହେବ। ଆପଣମାନଙ୍କର ଏମିତିକା ମାଣ ବସାନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଆମ୍ବ ଡାଳ, ଅଁଳା ଡାଳ, ଇନ୍ଦ୍ରମାରିସ ଫୁଲ, ଦୁବ ବରକୋଳି ପତ୍ର, ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ସିଜୁପତ୍ର ସବୁକିଛି ଆଣି ଆମର ରେଡ଼ି କରିଦେଲୁଣି, କାହିଁକିନା ରାତି ଭୋରୁ 4ଟାରୁ ମାଣ ବସା ହେବ। ସେଥିପାଇଁ ସବୁ ଆମର ରେଡ଼ି କରିଦେଇଛୁ। ଏପଟରେ ପଦ୍ମ ଫୁଲ, ନୂଆ ଧାନରେ ବତୁରା ଯାଇଥିବା ଅରୁଆ ଚାଉଳରେ ଆମର ଝୋଟି ଦିଆହେବ। ସେଥିପାଇଁ ବତୁରା ସରିଲାଣି ଅରୁଆ ଚାଉଳ। ରହିଲି, ଜୟ ଶ୍ରୀରାମ।